ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହେଇ ଏହି ସମାଜ ବିଧବା ନାରୀକୁ ଯେଉଁ ହୀନ ଦୃଷ୍ଟିରେ ଦେଖୁଛି, ସେ ଉପରେ ମୁଁ ଗୋଟେ ଛୋଟ କବିତା ଲେଖିଛି। ଆଶା ଓ ବିଶ୍ୱାସ ଆପଣମାନଙ୍କୁ ଭଲ ଲାଗିବ ଏବଂ ଯଦି କିଛି ଭୁଲଭାଲ ଲେଖିଥାଏ, ତାହେଲେ ଛୋଟ ଭାଇ ଭାବି କ୍ଷମା କରିବେ। କିଏ ବୋଲେ ତାର ସ୍ୱାମୀକୁ ଖାଇଲା ଏହି ଅଲକ୍ଷଣୀ ନାରୀ। କିଏ ବୋଲେ ତାର ସ୍ୱାମୀକୁ ଖାଇଲା ଏହି ଅଲକ୍ଷଣୀ ନାରୀ। ମୁଁ କହୁଛି, ମୋ ଜୀବନରେ ଯାହା ବି ଘଟିଛି, କରୁଛି କି ଜାଣି ଜାଣି। କିଏ କହେ ମୋତେ ରାସ୍ତାରେ ଦେଖିଲେ ହେଇଯାଏ ଅଶୁଭ। ବିଧବା ନାରୀଟି ସଂସାରେ କଳଙ୍କ, ଥାଇ ନ ଥାଇ କି ଲାଭ? ମୋ ପୁଅ ଝିଅକୁ ସମ୍ମାନ ମିଳେନି, ବାପା ଛେଉଣ୍ଡ କୁହନ୍ତି। ଶୁଭ କାର୍ଯ୍ୟରେ ବିଧବା କହି ବହୁ ଅପମାନ କରନ୍ତି। ଲୋକ କଥା ଶୁଣି ଫାଟିଯାଏ ଛାତି, ସହିବାକୁ ତ ପଡ଼ିବ। ସମୟ ଆସିଲେ ନିଜେ ବୁଝିଯିବେ ମୋ ମନରେ ଥିବା କୋହ। ଯେଉଁ କାର୍ଯ୍ୟ ମୁଁ ନିଜେ କରୁଥିଲି, ସେ କାର୍ଯ୍ୟ ହେଲା ମନା। ଯେମିତି ଲୋକ ମୁଁ ସେମିତି ଅଛି, ଲୋକଙ୍କର କି ଭାବନା? ମୋ ସ୍ୱାମୀ ଆୟୁଷ ସରିଗଲା ବୋଲି ଚାଲିଗଲେ ଆର ପାରିକୁ। ସେଥିରେ ମୋତେ ଦୋଷ ଦିଅନ୍ତି, ଧନ୍ୟ ଏହି ସମାଜକୁ। ଅନ୍ଧବିଶ୍ୱାସରେ ବଶୀଭୂତ ହୋଇ ଦୁଃଖ ମୋତେ ଦିଅନ୍ତି। ଅବଳା ଦୁର୍ବଳା ନାରୀ ମୋତେ ଭାବି ବହୁ କଟୁ କଥା କୁହନ୍ତି। ପୁରୁଷ ପରି ମୋ ଜୀବନ ଅଛି, ଏହି କଥାକୁ ବିଚାର। ବିଧବା ନାରୀକୁ ଘୃଣା ନ କରି ସୁନ୍ଦର ବ୍ୟବହାର କର, ସୁନ୍ଦର ବ୍ୟବହାର କର। ଧନ୍ୟବାଦ।